କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିସିଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ୟୁକୋ ବ୍ୟାଙ୍କର ପ୍ଲାଟିନମ୍ ଜୁବ୍ଲି ଉତ୍ସବ। ଏହି ଉତ୍ସବ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ୟାଙ୍କ ଶାଖା ପ୍ରବନ୍ଧକ ମନୋଜ କୁମାର ସାହୁ ଅଧ୍ୟକ୍ଷତା କରିବା ସହ ବିଶିଷ୍ଟ ଶିକ୍ଷାବିତ୍ ଉପେନ୍ଦ୍ର ସାହୁ, ଦିଲୀପ କୁମାର ରଣା, କମଳ ଲୋଚନ ଲେଙ୍କା, ବିଭୀଷଣ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ୟୁକୋ ବ୍ୟାଙ୍କର ଗ୍ରାହକ ସେବା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହାସହ ଏଥିରେ ସହକାରୀ ଶାଖା ପ୍ରବନ୍ଧକ ଜଗନ୍ନାଥ କେରିଆ, କିରାଣୀ ଦେବାଶୀ ସୌତା ଓ ସୁଶାନ୍ତ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଜେକେ ମହାବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିବା ସହ ରିସିଡ଼ା ଗାଁକୁ ଡିଜିଟାଲ ଏଡପ୍ଟ ଭିଲେଜ ନାମ ଭାବରେ ଘୋଷଣା କରାଯାଇଥିଲା। କଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।